ଆରେ ପିଲାମାନେ ନନ୍ଦନକାନନ ଆସିଗଲା, ସମସ୍ତେ ଧୀରେ ଧୀରେ ଓହ୍ଲାଅ। ଶୁଣ, ସମସ୍ତେ ଗୋଟେ ଲାଇନ୍ରେ ଚାଲ, ଆଗ ଟିକେଟ୍ ହବ, ତାପରେ ଭିତରକୁ ଯିବା। ଆରେ ଆଗ ଏପଟକୁ ଆସ, ବାଘ ଭାଲୁ ଆଉ ବିଲୁଆ ଦେଖିବା। ବାପା, ତମେ ପରା କହୁଥିଲ ନନ୍ଦନ କାନନରେ ଆନାକୋଣ୍ଡା ଅଛି, କୋଉ ପଟେ ପଡିବ କହିଲ? ଆମେ ସେଇଠିକି ଆଗ ଯିବା। ହଁ, ବାଟରେ ପଡିବ, ପିଲାଙ୍କ ସାଙ୍ଗେ ଚାଲେ ଦେଖିବୁ। ଇଏ ହଉଛି ଦେଶୀ ଭାଲୁ, ଦେଖ ସମସ୍ତେ, ଆଉ ସେପଟେ ହିମାଳୟ ଭାଲୁ ଅଛି। ବାଘ ମାଂସାଶୀ ପ୍ରାଣୀ, ସେ ଖାଲି ମାଂସ ଖାଏ, ଆଉ ତା ଦେହରେ କଲରା ପତ୍ର ଭଳି କଳା କଳା ଚିହ୍ନ ଥାଏ ବୋଲି କଲରା ପତ୍ରିଆ ବାଘ କୁହାଯାଏ, ବୁଝିଲୁ? ଲତ୍ୟା ଦେଖଲେ ମା ବଲ ବାଘ। ହଉ, ଆଗକୁ ଆସ, ଧଳା ବାଘ ଦେଖିବ। ଧଳା ବାଘ ସିଏ ପୁଣି କେମିତିକା, କାଇଁ ଚାଲ ଦେଖିବା। ନା, ଲାଗୁଛି ଏବେ ସେ ବାହାରିବନି, ଆଗକୁ ଚାଲ, ଗଲାବେଳେ ଦେଖିବା। ହେଲେ ପୂଜା ଜମାର ଲାଇକ୍ କରୁନି। ଆଲେ ପୂଜା ତ ଥୁନ ଥୁନ ଆପ୍ ଡାଉନଲୋଡ କଲିଥିଲା, ହେଲେ ଏଯାଏ ଲାଇକ୍ କଲ୍ ପାଇଁ କଲିନି। ଆରେ ନଟିଆ କେଣ୍ଡୁ, ତମେ ଦି ଜଣ ଏଠି ମନ ଦୁଃଖରେ କାହିଁକି ବସିଛ? ପୂଜା, ତୁ କଣ ପାଇଁ ଲତିଆ ଗପକୁ ଥୁନ ଥୁନ ଆପ୍ରେ ଲାଇକ୍ କଲିନୁ? ସେଇଥିପାଇଁ କି ଲତିଆ ମନ ଦୁଃଖରେ ବତେଇଦି। ଓ, ଏଇ କଥା ତ। ଆରେ ମୁଁ ଟିକେ ତାରିକ ଜିଜ୍, ଅର୍ଚ୍ଚନା ପାଢୀଙ୍କ ଗୀତ ଆଉ ଜୋଜଙ୍କର କମେଡି ଶୁଣୁଥିଲି ତ, ସେଥିପାଇଁ ମୁଁ ଆଉ ନଟିଆ ଗପକୁ ଦେଖିନି। ସରି ନଟିଆ, ଏଇ ଦେଖ ମୁଁ ତୋ ଗପକୁ ଲାଇକ୍ କରିଲି, ଏବେ ଖୁସି ତ? ହଁ, ବହୁତ ଖୁସି। ମତେ ଯୋଉମାନେ ସବୁ ଭଲ ପାଆନ୍ତି, ମୋ ଗପକୁ ଲାଇକ୍ କଲେ ମୁଁ ବହୁତ ଖୁସି ହେବି। ତ ତାଙ୍ଗ ମଲେ, ତେବେ ଡେଲି କାହିଁକି ଆଦି ଥୁନ ଥୁନ ଆପ୍ ଡାଉନଲୋଡ କଲିବା, ଆଉ ଲତିଆକୁ ଖୁତି କଲିବା? ଡେସ୍କ୍ରିପ୍ସନ୍ ର ଲିଙ୍କ ଅଛି, ଜଲ୍ଦି ଯାଇକି ଡାଉନଲୋଡ କରନ୍ତୁ। ଆରେ ଦେଖିବା ଆସ ରେ, ଏଠି ଗୋଟେ ଜୀବ ଅଛି ଯାହାର ମୁଣ୍ଡ ନାହିଁ, ଖାଲି ଗୋଡ, ଦେଖିବା ଆସ। ଆରେ ଉପରକୁ ଦେଖ, ତା ମୁଣ୍ଡ ଅଛି, ଇଏ ହଉଛି ଜିରାଫ, ସବୁଠୁ ଡେଙ୍ଗା ଜୀବ, ବୁଝିଲ? ଭାଇମାନେ ଦେଖିବା ଆସ, ଦେଖିବା ଆସ, ଏଠି ମଣିଷ ମାନଙ୍କୁ ରଖାଯାଇଛି। ସାପ ଆଉ କୁମ୍ଭୀର ଦେଖିବ। ଏଇ ଡାଇନୋସରକୁ ଖୋଲାରେ କେ ଛାଡି ଦେଇଛନ୍ତି, ଆମ ସମସ୍ତଙ୍କୁ ଗିଳି ଦବ। ମୁଁ ଭାବିଲି ସତ ସତିକା ଡାଇନୋସର ବୋଲି। ହେ ଭଗବାନ, ଏଠି କଣ ହଉଛି ସବୁ? ଆରେ ଭିତରକୁ ଚାଲ ସବୁ।
କିନ୍ତୁ ଇଏ କୁମ୍ଭୀର ଗୁଡାକ ଖାଲି ପଥର ପରି ପଡି ରହିଛନ୍ତି। ଆମେ ଟୁଆ ଟୁଆ ଜଙ୍ଗଲକୁ ଗଲେ କୁମ୍ଭକୁ ନେଇ ଆସିବା, ଏଇଠି ରଖିଦେବା, ଆଉ ଲୋକଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବ। ଆଲୋ ହଁ କରିଦେଲେ ଚାଲ ବୋଟିଂ କରିବା। ବାପା ବାପା ଆନାକୋଣ୍ଡା କେତେବେଳେ ଦେଖିବା ଯେ? ଓହୋ, ଆରେ ଆଗ ବୋଟିଂ କର, ତାପରେ ଦେଖିବାନି। ତମକୁ ମନା କରିଥିଲି କି କୋଉ ପଶୁ ପକ୍ଷୀ କି ହଇରାଣ କରିବେନି ବୋଲି? ଏଇଟା ହଉଛି ଏମୁ ପକ୍ଷୀ। ବାପା ଏଠି କଣ ମାଛ ନାହାନ୍ତି? ହଁ ଅଛନ୍ତି, ଆସ ସେପଟେ ଆକ୍ୱାରିୟମ ଅଛି ଦେଖିବା। ଦେଖରେ ଏଇଟା ଟାଇଗର ଫିସ୍, ପୁରା ବାଘ ପରି ଦେଖାଯାଉଛି। ବାପା ଏ ବାପା ଆନାକୋଣ୍ଡା କାଇମ, ଆରେ ଥିବ ସିଆଡେ କୁଆଡେ। ସେ ଦୋଳା ବାଘ ଦେଖିନଥିଲି, ଏବେ ବାହାରକୁ ଆସିଥିବ, ଚାଲ ଦେଖିବେ। ହଉ ଚାଲ ଚାଲ। ଏ ସାଙ୍ଗ, ମୁଁ ଟିକେ ଭିତରକୁ ଯାଉଛି, ଧଳା ବାଘ ସହିତ ସେଲ୍ଫି ଉଠେଇକି ଆସିବି। ଦେଖ ଏତେ ଦୂରରୁ ଦେଖାଯାଉନି ମ, ମୁଁ ଆଉ ଟିକେ ଭିତରକୁ ଯାଇକି ଆସୁଛି। ଆରେ ଆରେ ବାଡ଼ ଯାଇ ଭିତରକୁ ଯାଅନି, କିଛି ହବନି ମ। ଦେଖ ତମେ ମୁଁ କେମିତି ଧଳା ବାଘ ସହିତ ସେଲ୍ଫି ଉଠେଇକି ଆସୁଛି। ହେ ସାଙ୍ଗ, ହେ ପ୍ରଭୁ, ହେ ଜଗନ୍ନାଥ, ମୋତେ ବଞ୍ଚା ସାଙ୍ଗ, ହେ ପ୍ରଭୁ, ହେ ଜଗନ୍ନାଥ। ଭାଇମାନେ କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ସାଙ୍ଗ ଭିତରେ ପଡ଼ିଯାଇଛି, ଆସ ଆସ ଜଲ୍ଦି ବଞ୍ଚାଅ ତାକୁ। ତମକୁ କିଏ କହୁଥିଲା କହିଲ ଯାଇକି ସେଠି ସେଲ୍ଫି ନେବା ପାଇଁ? ମାନେ ପାଠ ସାଠ କିଛି ପଢିଛ ନା ନାଇଁ ମୂର୍ଖ ତମେ କହିଲ? ତମକୁ ମନା କରାହଉଛି ଭିତରକୁ ଯିବାକୁ? ଏଠି କଣ ଲେଖା ହେଇଛି ଦେଖାଯାଉନି? ଥରେ ଏମିତି ଜଣେ ପଶି ଯାଇଥିଲା ଯେ ତାର ଜୀବନ ପଳେଇଥିଲା। ମୋର ଭୁଲ ହେଇଗଲା ସାର୍, ମୁଁ ଆଉ ଏମିତି କାମ ଜୀବନରେ କେବେ କରିବିନି ସାର୍। ଚାଲ ଥାନାକୁ ଚାଲ, ତାମସା ଚଲେଇଛନ୍ତି ଗୋଟେ ଆସି ଏଠି। ହଉ ଆସ ସମସ୍ତେ, ଏବେ ସମୟ ହେଇଗଲାଣି ଘରକୁ ଯିବା। ସାର୍ ଆମେ ପରା ଆନାକୋଣ୍ଡା ଯାଏ ଦେଖିନେ, ଘରକୁ କେମିତି ଯିବା? ଆରେ ଆନାକୋଣ୍ଡା ଏଠି ନାହିଁ। ଦେଖେଇଦେବି ସାଙ୍ଗମାନେ ଏ ଭିଡିଓରେ
ସବୁ ଜୀବଜନ୍ତୁଙ୍କୁ ଦେଖିବା ସମ୍ଭବ ନୁହେଁ। ନନ୍ଦନକାନନ କେବେ ବୁଲି ଆସନ୍ତୁ। ଆହୁରି ଅନେକ ଜୀବଜନ୍ତୁ ପକ୍ଷୀ ସବୁ ଦେଖିପାରିବେ। ରହିଲୁ, ବାଏ ବାଏ। ए देख नटिया, मु तोर सब बुक ऊपर लाइक कर देली, एबे तो खुशी तो? हां बुजे, मु बहुत खुशी। सेंगा माने जदि आपण माने नटिया को भल पांदी तेबे सुनो सुनो आपरे मो हैंडल्स को फॉलो करंतु आ मो गप्पा को लाइक करंतु।